El lenguaje de las metáforas. अरे नमुड़ा तू तो भला खेला शिकी गलुनी ए चिमकांडी तुझ बनी की अरे माँ सी मत गोटे हेडफोन शिखेबे तू जा गोटे क्लास कड़े मैच खेल देबू बगुलियाटा देखिकी भारी कष्ट होला भारी असना ହେଇଛି କାନ୍ଥ ପଟେ ଭାଙ୍ଗି ଗଲାନି ଓହୋ ସିମେଣ୍ଟ ଗୁଣ୍ଡ ସବୁ ଝଡ଼ି ପଇଲାନି କଣ ସବୁ ପ୍ଲେୟାର ଅଛନ୍ତି ଦେଖିନ ମତେ ଟିକେ ଦେଇ ଶିଖେଇ ଦିଅ ଆରେ ଜଗନ खे ତତେ କଣ ଖେଳ ଆସେ ହଁ ସେମାନେ ଖେଳୁଛନ୍ତି ମୁଁ ଖେଳିଲେ କଣ ମୁଁ କଣ ହେଡସଟ୍ ମାରିପାରିବିନି କେତେ ଭଲ ଭଲ ହେଡସଟ୍ ମୁଁ ମାରିଛି ଆଜି ସିନା ବୁଢ଼ା ହେଇଗଲି ହେଲେ ମୁଁ କେତେ କଣ ହେଡସଟ୍ ଆସିବନି ତମେ ଯଦି ଟିକେ ଶିଖେଇଦବ ଶିଖେଇବ ନା ତମେ ସେ ଟୁକୁନାଟାକୁ କଣ ଶିଖେଇଲ ଯେ ଏକାତରେ ହେଡସଟ୍ ମାରୁଛି ଆଉ ମତେ ଟିକେ ଶିଖେଇବନି ମତେ ଟିକେ ଶିଖେଇ ଦିଅ ମୁଁ ବି ମାରିବି ଜଗନିଖିଆ ତ ହାତ ଧରୁଛି ତୁ କଣ ଖେଳିପାରିବୁ ମତେ ଟିକେ ଶିଖେଇ ଦିଅ ମୋ ହାତ ଧରି ଦିଅ ହେ ଜଗନିଖିଆ ହାତ କା ଧରି ମୋ ହାତ ଟିକେ ଧରି ଦିଅ କେହି ନାହାନ୍ତି ଏତିକିବେଳେ ଚାଲ ଟ୍ରେନିଂ ଗ୍ରାଉଣ୍ଡ ପଳେଇବା ଆସୁନ ଯିବା ଟ୍ରେନିଂ ଗ୍ରାଉଣ୍ଡ ଯିବା ହାତ ଟିକେ ଧର ଜଗନିଖିଆ अरे नुमड़ा बुढ़ा रो कौन ता कहूँ चिंचुटी मते तते अरे नुमुड़ा चुप कर बुढ़ा तोला बुढ़ा आलुणी